आजी जे पूरा सुखला सुखला देखा जाउ छ दुर्वण नै देखा जाउ छ जे दु दिन हलाने जमा भल लागु नै ओके फुर्ती भी लागते नै आउ आज सकाळ उठला कर त जमा भल लागु नै काम करिया पय इच्छा होले पूरा दुर्वण लागु छ अब सकाळ किछि खाइ नै ना के खाउ से हेले भी त भल लागु नै आउ रोसई बसे ताले करू थाउ आउ काली आड़ू आ डाली आनथिले सेगा भी रोसई कर देथिबो डेली आलू डाली खाई खाई तो भल लागु नै आ गां रे से बगीचा छ तांकर बगीचा रु जाओ सागो सागो फागो थी भले नै आसु आ हो ताले मुई भी तो इना चाड़ जीव बोली भाबुथिली जाय छ पटे जहा सागो आ पनपुरवा थिबो नै आसली हो ताले शीघ्र जाओ आ मु भात रोसई करथि हो ताले मुई बाबू सहित जाउथिनी आ पानी पानी दो छना की सागर सागर पर पानी दो छे भंजा हां की चासो करी छो ए कोसड़ा करी छे आउ सरसो करी छे आसेगा आउ लेउटिया करी ए लेउटिया एटा पड़िबो हला आउ धनिया अछि हला ए बडे साग खाली साग करी छो आउ साग करी छे हो देखिबा भंजा आसो देखि दबो आसो धनिया साग बुझल ए धनिया पत्र एटा धनिया सेगुडा होची ए जीवा एठी थिला पाणंग उठे दिया हैची हला पाणंग उठे दिया हैची आ सेटा चालो देखिबो चालो कोसळा सागटा आसो आसो तर एटा की साग एटा भणजा ए कोसळा सागटा एटा देखो ए कोसळा साग एटार की माने लगेई छ ना बुणी छ सेटार वर्तमान पर भंजा लेउटिया साग दिया हिछि खरा दिन आसिला ना खरा दिन रे लेउटिया सागटा आरो साग डिस्टर्ब हो लेउटिया साग बेसी खाइबे पखाळ भात सहित सेटा लेउटिया दिया हिछि चलो देख दे ए फाका जगह तर ताले कोन करबो एडी से जो लेउटिया दिया हिछि एबे पर पानी दिया हबो पानी दिया है कि पानी देला पर गछ उठि जइबो तापर कटा है कि बिक्री हबो हां तापर तो काटुथबो जते होथबो सेते भंजा आउ କିଛି ଅସୁବିଧା ନାହିଁ ସେଟା ବେଶୀ ଲାଭ ଅଛି ଏଇଟା ଲେଉଟିଆ ହବ ଏଗା କି ଶାଗ ଏଗାଟା ଟିକେ ଅଲଗା ଜଣା ପଡ଼ୁଛି ସେଗାରୁ ଏଗୁଡ଼ା ଭଣିଜା ସୋରିଷ ଶାଗ ସୋରିଷ ହଁ ସେଥିପାଇଁ ଅଲଗା ଜଣା ପଡ଼ୁଛି ଏଇ ଶାଗଟା ଆମର ଆଦିବାସୀ ମାନେ ବେଶୀ ଖାଆନ୍ତି ଆଉ ଏଇଟା ଆଦିବାସୀ ଆମ ଏରିଆରେ ବେଶୀ ଆଉ ଏଇ ଶାଗଟା ଭଲ ବିକ୍ରି ହୁଏ ଭଣିଜା ସୋରିଷ ଶାଗ ହଁ ଆଉ ଏ ସୋରିଷ ଶାଗ ବହୁତ ସୁନ୍ଦର ଟେଷ୍ଟ ହଁ ହଁ ଶାଗ ଚାଷ କରୁଛ ଯେ କି ଲାଭ ହେଉଛି ଦେଖ ଭଣିଜା ଶାଗ ଚାଷ କଲେ ବହୁତ ପ୍ରକାର ଲାଭ ଅଛି ପ୍ରଥମେ ତ ତୁମେ ସବୁଜ ପନିପରିବା ପାଇଲ ତଟକା ପାଇଲ ଦୁଇ ପଇସା ପାଇଲ ନିଜ ଘରେ ସବୁବେଳେ ପ୍ରଚୁର ପରିମାଣରେ ଶାଗ ରହିଲା ଆଉ ପ୍ରଚୁର ପରିମାଣରେ ଶାଗ ରହିଲା ମାନେ ଫ୍ୟାମିଲି ସ୍ୱାସ୍ଥ୍ୟ ରହିଲା ଏବଂ ଯାହା ବୋଇଲା ବିକ୍ରି କଲ ଯଦି ବିକ୍ରି କଲ ସେ ପଇସା ତ ବହୁତ ପଇସା ପାଇଲ ନା ଦେଖ ଭଣିଜା ଆମେ ତ ଶାଗ ଚାଷ କଲେ ଖାଇବା ମଧ୍ୟ ଯାହା ବୋଇଲା ତାକୁ ହାଟରେ ନେଇକି ବିକିବା ଏବଂ ସବସେଟ ପଇସା ପାଇବା ଏଇଟା ତ ଭଲ ଲାଭର କଥା ଖାଉଛ ବି ବିକୁଛ ବି ଡବଲ ଲାଭ ହଉଛି ଶାଗରେ ଭଣିଜା ପ୍ରଚୁର ପରିମାଣରେ ଭିଟାମିନ୍ ଏ ଅଛି ତା ସହିତ ଏଥିରେ ଆଇରନ୍ ପ୍ରଚୁର ପରିମାଣରେ ଅଛି ଏଇ ଏହାକୁ ବିଶେଷ କରିକି ଗର୍ଭବତୀ ମା ପ୍ରସୂତି ମା ଆଉ ଛୋଟ ଶିଶୁ ପାଇଁ ଏହା ନିହାତି ଦରକାର ଏବଂ ଏଥିରେ ପ୍ରଚୁର ପରିମାଣର ପୌଷ୍ଟିକ ତତ୍ତ୍ୱ ଅଛି ଆଉ ଶାଗ ତାହେଲେ କେ ସମୟରେ ତୁମେ ଚାଷ କରୁଛ ବର୍ଷ ସାରା ତ ଚାଷ କରୁଛ ଶାଗ ଭଣିଜା ସବୁ ସମୟରେ ଚାଷ କରିହେବ କିନ୍ତୁ ବର୍ଷା ଦିନେ ଟିକେ କମ୍ ଆଉ ଖରାଦିନ ପାଇଁ ତ ପ୍ରଚୁର ପରିମାଣରେ ଚାଷ କରିହେବ ଖରା ଦିନେ ତାହେଲେ କେମିତି ଚାଷ କରୁଛ ଆଉ ବର୍ଷା ପାଇଁ ସେଇ ସମୟରେ କେମିତି ଚାଷ କରୁଛ
ବର୍ଷା ଦିନରେ ଭଣିଜା ଟିକେ ଗଡ଼ାଣିଆ ଜାଗାରେ ଚାଷଟା କରିବ, ପାଣି ଯେମିତି ଜମା ହେବ ନାହିଁ। ଆଉ ଇଏ ଥଣ୍ଡା ଦିନରେ, ଥଣ୍ଡା ଦିନରେ ଟିକେ ସମାନ ଜାଗାରେ, ଆଉ ଖରାଦିନରେ ଟିକେ ପୁରା ଟିକେ ସମାନ ଥିବ, ଟିକେ ଖାଲୁଆ କରିକି ଚାଷ କରିବ। ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବା, ତା ଭିତରେ ଶାଗ ଚାଷ ନିହାତି କରିବା ଦରକାର, କାରଣ ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଅଛି। ଶାଗ ଚାଷ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ? ବର୍ଷ ସାରା ସବୁଜ ଶାଗ ଯୋଗାଇଥାଏ, ଏଥିରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ପରିବାର ପାଇଁ ବହୁତ ଉପକାର ହୋଇଥାଏ। ଏହା ସବୁ ଋତୁରେ ଚାଷ କରାଯାଇପାରିବ, ଏପରିକି ଜଳର ଅଭାବ ଥିବା ସମୟରେ ମଧ୍ୟ। ଏହି ଚାଷ ଅଳ୍ପ ପରିଶ୍ରମରେ ହୋଇଥାଏ। ହଁ, ତାହେଲେ ତ ବହୁତ ଭଲ କଥା ଆଉ। ହଁ, ସେଇଥିପାଇଁ ତ ଭଣିଜା ଏଠି ଖାଲି ଶାଗ ଚାଷ କରିଛେ, ତାପରେ ସେଇ ପାଖ ପୋଇ ଚାଷ କରିଛେ, ଆଉ ସେପଟେ ଅଲଗା ପନିପରିବା ଅଛି। ଆଉ ଆମର ଯେ ପାଣି ସୁବିଧା ନାହିଁ ମାମୁଁ, ଆମେ ବି ତ ମାନେ ଚାଷ କରା ବୋଲି ଭାବୁଛୁ, ତ ବହୁତ ଦୂରିଆରୁ ପାଣି ଆଣତେ ପଡ଼େ, ତ ସିଷ୍ଟମଟା କେମିତି କଲେ ଭଲ ହେବ? ତୁମର ଯଦି ପାଣି ସର୍ଟ ଅଛି ଭଣିଜା, ତେବେ ଯେଉଁ ପାଖରେ ତୁମେ ହାତ ଧୁଆଧୁଇ କରୁଛ, ଥାଳି ବେଲା ମଜାମଜି କରୁଛ, ସେଇ ପାଖରେ କିଆରି କରିଥିବ, ସେଇ ପାଣିରେ ହିଁ ତୁମର 5-6 କିଆରି ଶାଗ ନିହାତି ହେଇପାରିବ। ତାହେଲେ କେମିତି ଚାଷ କରିବା? ହଁ, ଯଦି ପାଣି ସୁବିଧା ନାହିଁ, ତେବେ ଛୋଟ ଛୋଟ କିଆରି କଲେ ପାଣି ଅଳ୍ପ ପାଣିରେ ବି ହେବ, ଘାସ ବାଛିବା ପାଇଁ ବି ସୁବିଧା ହେବ, ଆଉ ସେଥିରେ ତୁମର ଘର ଖାଦ୍ୟଟା ବି ମେଣ୍ଟିଯିବ। ଆମେ ଚାଷ କରିବା ପୂର୍ବରୁ ପ୍ରଥମ ଇଏକୁ ଛୋଟ ଛୋଟ କିଆରି ତିଆରି କରିଦେବା, ସେଥିରେ ଯେଉଁ ଟେଡ଼ା ଫେଡ଼ ଥିବ ତାକୁ ପିଟି ଭାଙ୍ଗି ଗୁଣ୍ଡ କରିଦେବା ମାଟିକୁ। ଆଉ ଆମର ଯେଉଁ ଜୈବିକ ସାର ଅଛି, ଗୋବର ଖତ ଅଲଗା ଯେଉଁ ଜୈବିକ ସାର ଅଛି, ସେ ଜୈବିକ ସାରକୁ ସେଠି ପକାଇଦେବା, ପକାଇ ଦେଇକି ପୁଣି କୁଡ଼ା ଖୋସା କରିଦେବା। କୁଡ଼ା ଖୋସା କରିଦେଇକି ପୁରା ସେ ଛୋଟ ଛୋଟ କିଆରିକୁ ସମାନ କରିଦେବା। ସମାନ କରିଦେଇ ସାରିଲା ପରେ ଚାରିପଟେ ପୁରା ପାଣି ଯେମିତି ଗୋଟାଏ ଲେବୁଲରେ ରହିବ ସେଭଳିଆ ସମାନ କରିଦେବା, ଗୋଟେ ବାଡ଼ି ନେଇକି ସମାନ କରିସାରିଲା ପରେ ମଞ୍ଜିକୁ ଆଣିକି ଏମିତି ବିଞ୍ଚିଦେବା। ଯଦି ବୁଣିବା ପାଇଁ ଅଡ଼ୁଆ ହୁଏ, ତେବେ ସେ ଶାଗ ମଞ୍ଜିରେ କିଛି ବାଲି ମିଶାଇ ବୁଣିଲେ ଠିକ୍ ହୁଏ। ହେଲା, ତାହେଲେ ତ ଏଇଟା ବହୁତ ମାନେ ଭଲ କଥା, ବହୁତ ଇଏ ସିମ୍ପୁଲ ଉପାୟରେ ହେଉଛି। ଜୈବିକ ସାର ଦେଲେ ଯେଉଁ ମାଟିର ଜଳ ଧାରଣ କ୍ଷମତାଟା ବଢ଼ିଯାଏ, ଜୈବିକ ସାର ଦେଲେ ମାଟିଟା ହାଲୁକା ହେବ ଏବଂ ଶାଗଟା ସୁନ୍ଦର ଦେଖାଯିବ, ହାଟକୁ ନେଲା ମାନେ ସାଙ୍ଗେ ବିକ୍ରି ହେବ। ହଁ, ସେଟା ତ ସମସ୍ତେ ନି ଚାହୁଁଛନ୍, କି ପାଇଁ ନା ଖତ ଦିଆଟରେ ସେଠାରେ ସାର ଜିନିଷ ନାହିଁ, ସେଠାରେ ଶାଗ ବି ଭଲ ହେବ, ରୋଗ ବି ହେବ ନାହିଁ, ସେଇପାଇଁ ସମସ୍ତେ ମାନେ ସେଇ ଶାଗଟା ନି କିଣୁଛନ୍। ଆଉ ରାସାୟନିକ ସାର ବ୍ୟବହାର କଲେ ଆମର ଖର୍ଚ୍ଚ ବଢ଼ିଯିବ, ଆଉ ଜମିର ଉର୍ବରତା ନଷ୍ଟ ହେବ। ଆଉ ଆମେ ଯଦି ଜୈବିକ ସାର ବ୍ୟବହାର କରୁଛୁ, ପାଉଁଶ, ଛେଳି ନେଣ୍ଡି, କୁକୁଡ଼ା ଖତ, ଗାଈ ଖତ, ଏଗୁଡ଼ା ଯଦି ବ୍ୟବହାର କରୁଛୁ, ତେବେ ଜମି ଆମର ଭଲ ରହିବ ଏବଂ ଶୀଘ୍ର ବିକ୍ରି ହେବ, ଆଉ ଭଣିଜା ଖର୍ଚ୍ଚ ମଧ୍ୟ କମିଯିବ। ତାହେଲେ ତ ମାମୁଁ, ଛେଳି ନେଣ୍ଡି, କୁକୁଡ଼ା ନେଣ୍ଡି, ଏଇ ଖତ ତ ଏସବୁ ତ ଆମର ଘରେ ବି ଅଛି। ହଁ, ଦେଖ ଭଣିଜା, ବାଡ଼ି ବଗିଚାରେ ଯେକୌଣସି ଚାଷ କର ନା କାହିଁକି, ଶାଗଟା କରିବ ଏବଂ ଗୋଟେ ସୁଜନା ଗଛ ନିହାତି ଲଗାଇବ, ଗୋଟେ ଅମୃତଭଣ୍ଡା ଗଛ ନିହାତି ଲଗାଇଥିବ। ଆଉ ଏଇସବୁ ଜିନିଷ, ସୁଜନା ଗଛ ଆଉ ଅମୃତଭଣ୍ଡା ଶାଗ ଆମକୁ ସବୁଦିନେ ଖାଦ୍ୟ ଯୋଗାଇଥାଏ। କିପରି ଜଣେ ବର୍ଷସାରା ପରିବାର ପାଇଁ ଶାଗ ଅମଳ କରିପାରିବ? ଛୋଟ ଛୋଟ କିଆରିରେ ବିଭିନ୍ନ ପ୍ରକାର ଶାଗ ଚାଷ କରି ବର୍ଷସାରା ଶାଗ ଅମଳ କରିପାରିବ। ହଉ ବଣିଜା, ଯଦି ତୁମେ ଚାଷ କରିବ, କିଛି ବଳକା ମଞ୍ଜି ଅଛି ସେଇଠି, ଜାଗା ଟିକେ ଅଛି, ଅଳ୍ପ ଟିକେ ଜାଗାରେ ତୁମକୁ ଦେଖାଇ ଦେଉଛେ, ତାପରେ ତୁମେ ଦେଖିକି ଘରେ କରିବ। ହଉ ତାହେଲେ ଭଣିଜା, ଚାଲ ଯିବା ଦେଖାଇଦେବା, ଚାଲ।
ଖତକୁ ଏଇଭଳିଆ କରିକି ବିଞ୍ଚି ଦେବ। ବିଞ୍ଚି ସାରିଲା ପରେ ଭଣଜା ଏକୁ କିଆରୀକୁ ଛୋଟ ଯେଉଁ କିଆରୀ କରିଛ ତାକୁ ଭଲକି ପୁଣି ଖୁସେଇ ଦେବ। ଏଇଭଳିଆ ଗୁଣ୍ଡ କରିଦେବ ହେଲା, ଏଇଭଳିଆ ଗୁଣ୍ଡ କରିଦେଇକି ମଞ୍ଜି ଆଣିକି ବୁଣିଦେବ, ବୁଝିଲ ଭଣଜା? ଆଚ୍ଛା, ଏଇ ହେଲା ପାଳଙ୍ଗ ମଞ୍ଜି। ଏଇ ପାଳଙ୍ଗ ମଞ୍ଜିକୁ ଦୁଇ ପ୍ରକାର ଲଗାନ୍ତି, କିଛି ଲୋକ ବୁଣି ଦିଅନ୍ତି ହେଲା, କିନ୍ତୁ ଆମକୁ ଏଇ ମେଞ୍ଚା ମେଞ୍ଚା କରିକି ଆମେ ଲଗେଇଲେ ସବୁଠୁ ଭଲ ହେଲା। ଏଇଭଳିଆ ଆମେ ଯଦି ଏଇଭଳିଆ ଲଗେଇବା ତେବେ କୁଡ଼ା ଖୋସା କରିବା ପାଇଁ ଖତ ଖତ ଦେବା ପାଇଁ ସୁବିଧା ହେବ ଏବଂ ଘାସ ବାଛିବା ପାଇଁ ସୁବିଧା ହେବ। ହାଲକା କରିକି ମାଟିଟିକୁ ଦେବ, ତାପରେ ଆମେ ଏଇଭଳିଆ କରିକି ପାଣି ଦେଇଦେବା। ହଉ ମା, ମୁଁ ଦେଖିଲି ତୁମର ଏଇ ଶାଗ ଚାଷ ପ୍ରଣାଳୀ, ଏଥର ଘରକୁ ଗଲେ ମୁଇଁ ବି ଚାଷ କରିବି। ହଉ ମା, ମୁଁ ସମୟ ପାଇଲେ ତାହେଲେ ଆମର ଘର ପଟେ ବି ଯିବ, ଦେଖି ଆସ ଚାଷ କେମିତି ହେଇଛି ନାଇଁ ହେଇଛି ଟିକେ ବୁଝେଇବ ଆଉ। ହଉ ଭଣଜା, ସମୟ ପାଇଲେ ମୁଁ ନିଶ୍ଚିତ ତୁମର ଘର ଆଡ଼େ ଯିବି, ଆଉ ତୁମେ କେମିତିଆ ଚାଷ କରୁଛ ତା ସହିତ ଆଉ ଲୋକଙ୍କୁ ବି ଶିଖେଇବ, ସେମାନେ ବି ସେଭଳିଆ ଚାଷ କରନ୍ତୁ, ଦେଖି ଆସିବି, ନିଶ୍ଚିତ ଯିବି। ହଉ, ପନିପରିବା କି କି ଅଣା ହେଇଛି, ଶାଗ ଫାଗ ଏକା ନିଅ, ରୋଷେଇ କରି ସାରିଲନ ନା? ନହେଲେ ଏକା ଦିଅ, ରୋଷେଇ ହେଲେ କର। ହଉ, ମୁଁ ଭାତ ତ ଓହ୍ଲାଇଛି, ଆଉ ତରକାରୀ ରୋଷେଇ କରିଦେବି ହେଲେ ଆଉ। ହଉ, ରୋଷେଇ ଟିକେ ପରେ କରିବ, ଆସ ଏଠି ବସ, ଟିକେ ଗୋଟେ କଥା କହିବାର ଅଛି ଆଉ। ଯାଇଥିଲି ବୁଲୁମାମୁଙ୍କର ବଗିଚା, ଆଉ ଶାଗମାନେ ବହୁତ ଚାଷ କରିଛନ୍ତି, ସେ ଶାଗ ଚାଷ ବିଷୟରେ ଗୋଟେ ଭଲ କଥା କହିନାଇ। ଶାଗ ବିଷୟରେ କି ଭଲ କଥା କହିନେ? ଶାଗ ଚାଷରେ ଭଲ ଫାଇଦା ବି ଅଛି, ଆଉ ଭିଟାମିନ୍ ବି ଅଛି। ତୁମର ତ ସବୁଦିନ ଦେହ ଏମିତି ସବୁଦିନ ଦୁର୍ବଳ ଆଉ କମଜୋର ବି ଲାଗୁଛି, ସେଇ ଶାଗ ପନିପରିବା ଖାଇଲେ ତୁମର ବି ଠିକ୍ ହେବ, ଭିଟାମିନ୍ ଫିଟାମିନ୍ ହେବ। ଆମେ ବି ଚାଷ କରିବା ଶାଗ, ଆଉ ନିଜେ ବି ଖାଇବା, ତୁମର ବି ଦେହ ଠିକ୍ ରହିବ, ଆଉ ବିକିବା ପଇସା ବି ହେବ, କି ଖର୍ଚ୍ଚ ବି କମ୍ ହେଉଛି, ସେଇପାଇଁ ଆମର ବି ଚାଷ କରିବା। ହଉ, ତାହେଲେ ଆମର ବି ଶାଗ ଚାଷ କରିବା ଆଉ। ଶାଗ ଚାଷ କରିବା ତ କରିବା, ଆଉ ଅଲଗା ପନିପରିବା ବି ଚାଷ କରିବା, ତୁମର ଖାଇବ, ସେଗାରେ ଦେହ ବି ଠିକ୍ ରହିବ। ଜାଣିଛ ନା, ବାବୁ ଜନ୍ମ ହେଲା ପରଠୁ ମୋତେ ଜମା ଭଲ ଲାଗୁନି ଆଉ, ପୁରା ଦୁର୍ବଳ ଲାଗୁଛି ଆଉ। ଏହା ପରେ ଆମେ ବାଡ଼ିରେ ଶାଗ ଚାଷ କରିବା, ପନିପରିବା ସବୁ ପ୍ରକାର ପନିପରିବା ଚାଷ କରିବା ଆଉ। ହଉ, ତାହେଲେ ଆଣିଛି ପନିପରିବା, ଶାଗ ଗା ରୋଷେଇ କର, ମୁଇଁ ବି ବାଡ଼ି ପଟେ ଯାଏଁ, ସେ ସଫା ସଫି କରୁଥାଏ, ଆମେ ବି ଚାଷ କରିବା। ହଉ, ଯାଅ ତାହେଲେ, ତୁମେ ସଫା କରିବା, ମୁଁ ଏବେ ଟିକେ ରୋଷେଇ କରିଦେବି ଆଉ।